ठाकुर साई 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 ठाकुर जो सब अल्प संतुष्ट दुनिया रे आपण मान जते हारी जाइथिबे सेते बेले शेष रे साई मंदिर आसंती और साई मंदिर आसिला परे बाबा केबे आपण को खाली हाथ रे छाड़ी दियंती नाही सेहि पई जे साई मंदिर को आसिला तार सब बढ़ी चलिला और सेहि पई गुरुवार रे साई मंदिर रे पाद पकिया पई जागा मिलेनी और समस्त को मुहरे गोटिए कथा साई ठाकुर साई ठाकुर जानू नथी तुमे दत्तात्रय जानू नथी तुमे दत्तात्रय जानू नथी तुमे दत्तात्रय
ଜାଣି ମୁଁ ନଥିଲି ତୁମେ ଦତ୍ତାତ୍ରୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣିଗଲା ପରେ କିଏ ବା ମାଗିବି ଜାଣିଗଲା ପରେ କିଏ ବା ମାଗିବି ଚରଣରେ ଜଗତିଆ ଚରଣରେ ଜଗଦିଅ ସାଇ ଠାକୁର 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 ବାବା କିଏ? ବାବା ହେଉଛନ୍ତି ଦତ୍ତାତ୍ରେୟ। ବାବା ହେଉଛନ୍ତି ଦତ୍ତାତ୍ରେୟ। ଯିଏ ନୂଆ ନୂଆ ସାଇ ମନ୍ଦିର ଯାଏ ସେ ବାବାଙ୍କୁ ଖାଲି ମାଗେ ଏ ବାବା ମୋର ଏଇଟା ନାହିଁ, ବାବା ମୋର ସେଇଟା ନାହିଁ, ବାବା ମୋ ପୁଅକୁ ଚାକିରି ଦିଅ, ମତେ ବଡ଼ ପ୍ରମୋସନ ଦିଅ, ମୋର ବିଜନେସକୁ ବଢେଇ ଦିଅ। କିନ୍ତୁ ନା, ସେ ଜାଣିନି ବାବା ହେଉଛନ୍ତି ଦତ୍ତାତ୍ରେୟ, ବାବା ହେଉଛନ୍ତି ବ୍ରହ୍ମା, ବାବା ହେଉଛନ୍ତି ବିଷ୍ଣୁ, ବାବା ହେଉଛନ୍ତି ଦେବ ଦେବ ମହାଦେବଙ୍କର ଗୋଟିଏ ରୂପ ଦତ୍ତାତ୍ରେୟ। ଜାଣିବୁ ନଥିଲି ତୁମେ ଦତ୍ତାତ୍ରେୟ ଜାଣି ମୁଁ ନଥିଲି ତୁମେ ଦତ୍ତାତ୍ରୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାବା ମୁଁ ଜାଣିନଥିଲି ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସାଇନାଥ। ଆଉ ଜାଣିଗଲା ପରେ ମୋର ଆଉ କିଛି ଦରକାର ନାହିଁ। ଜାଣିଗଲା ପରେ କିଏ ବା ମାଗିବି ଜାଣିଗଲା ପରେ କିଏ ବା ମାଗିବେ ଚରଣରେ ଜଗତିଆ ଚରଣରେ ଜଗଦିଅ ସାଇ ଠାକୁର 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 ବାବା ହେଉଛନ୍ତି ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର। ବାବା କଣ କରିପାରନ୍ତି ଜାଣନ୍ତି? ସାଇ ଠାକୁର बोल साईनाथ महाराज की समस्तकर दुई हाथ उठिब आ समस्त के बोल श्री साईनाथ महाराज की हमर पांडर साई मंदिर समस्त भक्त मानकर मंगल हेउ आनंद कवार हरि बोल समस्त गाइबे साई ठाकुर साई ठाकुर नो म्यूजिक केवल गाइबे की गाइबे हमर भक्त माने गाइबे साई ठाकुर मो साई ठाकुर हाथ ताली बाजिबो आ समस्त गाइबे दिए जोउटी अछंती कोन करिवे साई ठाकुर मो नहीं आवाज आसुनी
ସାଇ ଠାକୁର ମୋ ଏବେ ହେଲା ଆଉ ଟିକେ ସାଇ ଠାକୁର ମୋ ଏବେ ଆମ ପାଣ୍ଡରା ଗାଁରେ ସାଇ ଭକ୍ତଙ୍କର ଲାଗିଲା ସକାଳୁ ଖାଇନାହାନ୍ତି ନା କଣ ସାଇ ଠାକୁର ମୋ ସାଇ ଠାକୁର ଏବେ ଗାଁ ସାଇ ଠାକୁର ମୋ ସାଇ ଠାକୁର ସାଇ ଠାକୁର ମୋ ସାଇ ପ୍ରମୋଦା ମା ପାଇଁ ଗୋଟେ ହୁଳହୁଳି ହେଇଯାଉ ମା ପାଇଁ ହୁଳହୁଳି ହେଇଯାଉ ଯେତେବେଳେ ଦେଖିବ ଖାଲି ସାଇ ସାଇ କୋଉଠି ନା ସାଇ ପ୍ରମୋଦା ମାଙ୍କର ହୁଳହୁଳି ହେଇଯାଉ